गुरु सखाते परम ब्रह्म श्री श्री गुरुभ्यो नमः। ओ श्री श्री गुरुभ्यो नमः। शांतकरं भुजगशयनं पद्मनाभं सुरेशं भीष्मधार गगनसुतसमेघवर्णं वन्दे विष्णुभवनं सर्वलोकनाथं वासुदेवाय नमः। वासुदेवाय नमः। ॐ वासुदेवाय ଶରତ ଗୁରୁଙ୍କର ଶୁଭ ଦିଆହଉଛି ଆଜି ନାଟ ଆଖଡ଼ା ଶୁଭଟା ଆଜି ହବ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ଏଠି ଶୁଭର କାର୍ଯ୍ୟକ୍ରମ ମାନେ ସବୁ ଚାଲିଛି। ଏବେ ଷ୍ଟାର୍ଟ ହେଇନାହିଁ, ବର୍ତ୍ତମାନ ତ ହବ। ଟାଇମ କେତେଟା ବେଲେ ଅଛି କଣ ତ ମତେ ବି ସାର୍ ଜଣା ନାହିଁ, ସେ ବିଷୟରେ ଦେଖିପାରୁଥିବେ। ଏଟା ସବୁ ତାଙ୍କର କୋଉ ବିଧି ବିଧାନରେ କରାହଉଛି ସେଇ ହିସାବରେ କରୁଛନ୍ତି।
ତାପରେ ବାହା ମିଶା ସେଠି ଦେଖ କଳସ ବସାଉଛି ହେଲା। ହେଲେ ଏଇଟା କେତେଟା ବେଳ ଅଛି ଆମେ ସରୋଜ ଗୁରୁକୁ ଟିକେ ପଚାରିବା। ଦେଖନ୍ତୁ ଆମର ଫାଷ୍ଟରେ ଶୁଭ ଟାଇମ ଥିଲା ସକାଳ 10:30 ଘଣ୍ଟେ ଯାଇ ଅଶୁଭ ବେଳା ଥିଲା। 1:28 ରୁ 2:28 ପର୍ଯ୍ୟନ୍ତ ଶୁଭ ଥିଲା। ହେଲେ ପ୍ରୋବ୍ଲେମ ଟା ହଉଛି ଆମେ ପହଞ୍ଚିଲା କଷାଗୁଣ୍ଡା ପହଞ୍ଚିଲା ବେଳକୁ ବିଳମ୍ବ ହେଇଗଲା। ଶୁଭ ବେଳାଟା ମାନେ ଗଡିଗଲା। ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡୁଛି। ଏବେ 4ଟାରୁ 5ଟା ଯାଇ ଅଛି ଶୁଭ। 4ଟାରୁ 5ଟା ଯାଇ ହେଇଛି ଅଛି। ଏବେ ବର୍ତ୍ତମାନ ଟାଇମ ହେଇଛି 3:40। ଆଉ 20 ମିନିଟ୍ ପରେ ଶୁଭ ଦିଆଯିବ। ଆମର ସବୁ ଯାକ ମାନେ ଆୟୋଜନ ସବୁ ଟିକେ ଟିକେ ରଖାହେଇଛି। ହଁ ସବୁ ଆୟୋଜନ କରି ରଖା ହେଇଛି। ଶୁଭଟା ଦିଆ ହେଇନାହିଁ। ସବୁ ସାମଗ୍ରୀ ପୂଜା ସାମଗ୍ରୀ ସବୁ ଅଣା ହେଇକିରି ଯାହା ଯେମିତି ନିୟମର କରିବା କଥା କରିବା ପାଇଁ ସବୁ ପ୍ରସ୍ତୁତ ହେଇ ଅଛନ୍ତି। 4ଟା ହେଲେ ଶୁଭ ଦିଆ ହବ। ଆଜି ସବୁ ଦିଆ ହବ। ହେଲେ ଆଖଡା କୋଉ ଦିନ ଷ୍ଟାର୍ଟ ହବ ନା କେତେ ଦିନ ପରେ ଷ୍ଟାର୍ଟ ହବ? ଦେଖନ୍ତୁ ଏବେ ଯାଇ ତ କିଛି ଏ ନୂଆ ଆଖଡ଼ାରେ ବହି ପ୍ରସ୍ତୁତ ହେଇନାହିଁ। ପୌରାଣିକ ହବ ନା ସାମାଜିକ ହବ ନା କାଳ୍ପନିକ ହବ କି କଣ ମଧ୍ୟ ପ୍ରସ୍ତୁତ ହେଇନାହିଁ। ଖାଲି ନାଟ ଆଖଡା ଶୁଭ ଦିଆ ହେବ। ତାପରେ ଫୋନ ମାଧ୍ୟମରେ ଯୋଗାଯୋଗ ହବ ବୋଲିକିରି ଆମର କଷାଗୁଣ୍ଡା ଗ୍ରାମର ମ୍ୟାନେଜର ହଉ କି କିଏ ବି ତାଙ୍କ ସହିତ ଯୋଗାଯୋଗ କରିବୁ। କେବେ ଷ୍ଟାର୍ଟ କରିବା କେବେ ଆରମ୍ଭ କରିବା ସେ ଅନୁସାରେ ଆମେ ବହି ବନେଇବୁ। ନଅଟା ନଡ଼ିଆ ଲାଗାଇ ଇଟି ସିଟି ମାରିବେ।